ଗୋଟିଏ ଥର ଏମିତି ଭଳିଆ ପ୍ରଣାଳୀରେ ବନାନ୍ତୁ ଆଳୁ ବାଇଗଣ ତରକାରୀ, ସେଇଟା ବି ବିନା ପିଆଜ ରସୁଣରେ। ଆପଣମାନଙ୍କୁ ନିହାତି ଏହାର ଟେଷ୍ଟଟା ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଗରମା ଗରମ ଭାତ ସାଙ୍ଗରେ ହଉ ୟା ଗରମା ଗରମ ରୁଟି ସାଙ୍ଗରେ ହଉ, ଏଇଟାକୁ ସର୍ଭ କରିପାରିବେ। ଆଉ ଏତେ ହିଁ ଟେଷ୍ଟି ବନିବ ନା, ତା ବାସ୍ନା ହିଁ ମୁଁ ବନେଇଲା ବେଳକୁ ଘରର ଚାରିପଟେ ପୁରା ମହକି ଯାଇଥିଲା। ଚାଲନ୍ତୁ, ପ୍ରୋସେସଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଳୁ ବାଇଗଣ ବନେଇବା ପାଇଁ ମୁଁ ଏଠି ନେଇଯାଇଥିଲି 2ଟା ଟମାଟୋ, 2ଟା ଆଳୁ, 2ଟା ବାଇଗଣ, ଯୋଉଟାକୁ ମୁଁ ଭଲସେ ଧୋଇ ନେଇଥିଲି। ଧୋଇ ନେଇ ସାରିଲା ପରେ ତାକୁ ଗୋଟେ ଗୋଟେ କରିକି ଏମିତିଆ ଭଳିଆ ସେପ୍ରେ ବାଇଗଣ ଯାକ ସବୁ କାଟି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ମଝିରୁ ଗୋଟେ କଟ୍ କରିକି ତାର ଚାରିଟା ପାଞ୍ଚଟା ପିସ୍ ହେଲା ଭଳିଆ ସବୁ ବାଇଗଣ ଯାକ ସବୁ କାଟି ନେଇଥିଲି। ଆମେ ଯେହେତୁ ଏଇଟାକୁ ବନେଇବା ପ୍ରେସର କୁକରରେ, ତ ଧ୍ୟାନ ରଖିଥିବେ, ବେଶୀ ବି ଛୋଟ ଛୋଟ କରିବେନି। ବେଶୀ ଛୋଟ ଛୋଟ ହେଇଗଲେ ସେଇଟା ପ୍ରେସର କୁକର ସିଟି ହେଇସାରିଲା ପରେ ସେଇଟା ପୁରା ମିଶିଯିବ। ତ ସେଥିପାଇଁ ଆପଣ ଧ୍ୟାନ ରଖିଥିବେ। ତ ମିଡ଼ିୟମ୍ ସାଇଜ୍ରେ ହିଁ ସବୁ ଆଳୁ ବାଇଗଣ ଗୁଡ଼ିକୁ କାଟିବେ। ଆଳୁଟାକୁ ବି ମୁଁ କାଟି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ କାଟି ନେଇଥିଲି ଆମର ପାଚିଲା ଟମାଟୋ, ସେଇଟାକୁ ବି ଧୋଇ ନେଇଥିଲି। ଆଉ ଧୋଇ ନେଇ ସାରିଲା ପରେ ସେ ଟମାଟରର ଉପରର ମୁଣ୍ଡିଟାକୁ ଛଡ଼େଇ ନେଇଥିଲି। ସେ ଉପରର ମୁଣ୍ଡିଟା କୁହନ୍ତି ଖାଇଲେ ଭଲ ନୁହଁ ବୋଲି, ତ ସେଥିପାଇଁ ସେଇଟାକୁ ଛଡ଼େଇ ନେଇଥିଲି। ଛଡ଼େଇକି ଏମିତି ଛୋଟ ଛୋଟ କରିକି ଚାରି ଭାଗରେ କାଟି ନେଇଥିଲି। ତାପରେ ଗୋଟେ ଛୋଟ ଗାଜରଟି ଥିଲା, ତ ସେ ଗାଜରଟାକୁ ବି ଚୋପା ଛଡ଼େଇ ନେଇଥିଲି। ଚୋପା ଛଡ଼େଇ ନେଇକି ଛୋଟ ଛୋଟ ଗୋଲ ଗୋଲ କରି କାଟିକି ସେଇଟା ମଧ୍ୟ ସେଥିରେ ଆଡ଼୍ କରି ନେଇଥିଲି। ତାପରେ ଏଇଠି ମୁଁ ନେଇଯାଇଥିଲି ଗୋଟେ ଛୋଟ ଅଦା, ଯେଉଁଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ତା ସାଙ୍ଗରେ ଚାରିଟା କଞ୍ଚା ଲଙ୍କା ନେଇଯାଇଥିଲି, ଯେଉଁଟାକୁ ଭଲ ଭାବରେ ଛେଚି ନେଇଥିଲି। ତାପରେ ଏପଟେ ଗ୍ୟାସ୍ ଅନ୍ କରିକି ସେଇଠି ପ୍ରେସର କୁକର୍ଟି ବସେଇ ନେଇଥିଲି। ପ୍ରେସର କୁକର୍ଟି ଗରମ ହେଲା ପରେ ସେଥିରେ ଆଡ଼୍ କରିଦେଇଥିଲି ଆମର ରିଫାଇନ୍ ତେଲ 2ରୁ 3 ଚାମଚ। ତାପରେ ଗରମ ହେଇସାରିଲା ପରେ ଆଡ଼୍ କରି ନେଇଥିଲି ଆମର ଜିରା, ଗୋଟା ଜିରା 1 ଚାମଚ। ତାପରେ ଆଡ଼୍ କରି ନେଇଥିଲି ଛେଚିଥିବା ସେଇ ଅଦା ଆଉ ଲଙ୍କାର ଛେଚାଟାକୁ। ସେଥିରେ ଆଡ଼୍ କରି ନେଇକି ସେଟାକୁ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର କାଟିକି ରଖିଥିବା ପାଚିଲା ଟମାଟୋ। ଆଡ଼୍ କରିକି ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରି ନେଇଥିଲି। ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଧ୍ୟାନ ରଖିବେ। ତାପରେ ସେଥିରେ 1 ଚାମଚ ଭଳିଆ ଲୁଣ ଆଡ଼୍ କରିନେଲି। ତାପରେ ଆମର 1 ଚାମଚ ଭଳିଆ ହଳଦୀ ଗୁଣ୍ଡ, ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରି ନେଇଥିଲି। 2ରୁ 3 ମିନିଟ୍ ଭଳିଆ ଚଲେଇ ନେଇଥିଲି। 2ରୁ 3 ମିନିଟ୍ ପରେ ଦେଖେ ତ ଆମର ହାଲକା ହାଲକା ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଯାଇଥିଲା ସେଇ ଅଦାରୁ ଆଉ ଟମାଟରରୁ ବି। ତ ସେତେବେଳେ ଆଡ଼୍ କରିନେଇଥିଲି ତାକୁ ଭଲସେ ଘାଣ୍ଟିକି ଆମର କାଟିକି ରଖିଥିବା ଗୋଟା ପରିବାକୁ। ତାପରେ ସବୁ ଗୁଡ଼ାକୁ ଭଲ ଭାବରେ ଆଗ ପଛ କରିକି ମିକ୍ସ କରି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଟିକେନାକୁ ଲୁଣ। ଧ୍ୟାନ ରଖିଥିବେ, ଲୁଣ ଆମେ ଅଲରେଡ଼ି ଆଗରୁ ବି ଆଡ଼୍ କରିଥିଲେ, ତ ସେଥିପାଇଁ ଟିକେନାକୁ ଲୁଣ ଆଡ଼୍ କରିଥିଲି। ତାପରେ ଭଲ କଲର୍ ଆସିବା ପାଇଁ ଆଡ଼୍ କରି ନେଇଥିଲି କାଶ୍ମୀରୀ ଚିଲି ପାଉଡ଼ର ଗୁଣ୍ଡ, ତାପରେ ଆମର ଧନିଆ ପାଉଡ଼ର। ସେଇଗୁଡ଼ାକୁ ବି ବହୁତ ଭଲ ଭାବରେ ମିକ୍ସ କରି ନେଇଥିଲି। ନିଶ୍ଚିତ ଭାବରେ ଏଇ ପ୍ରଣାଳୀରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଏତେ ହିଁ ସୁଆଦିଆ ହେଇଯିବ ଯେ ଆପଣ 2ରୁ 3ଟି ରୁଟି କେମିତି ଖାଇଦେବେ, ଆପଣମାନେ ବିଲକୁଲ ଜାଣିପାରିବେନି। ଭଲ ଭାବରେ ସେଇଟାକୁ ମିଶାଇ ନେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣିକୁ ଆଡ଼୍ କରି ନେଇଥିଲି। ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଅନୁସାରେ ମୁଁ ଟିକେ ପାଣି ଆଡ଼୍ କରି ନେଇଥିଲି। ଆପଣମାନେ ଚାହିଁଲେ ଆପଣମାନଙ୍କର ପରିବା କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତାପରେ ତାକୁ ଭଲସେ ଗୋଳେଇ ଦେଇକି ପ୍ରେସର କୁକରର ଢାଙ୍କୁଣୀକୁ ବନ୍ଦ କରିଦେଇଥିଲି। ଗୋଟେ ହିସିଲ୍ ହେଲା ପର୍ଯ୍ୟନ୍ତ ଆକୁ ସିଝେଇବା। ଗୋଟେ ହିସିଲ୍ ଏବେ ହେଇସାରିଛି। ଗୋଟେ ହିସିଲ୍ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେଇଥିଲି। 15 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ପରିବା ଯାକ ଭଲ ଭାବରେ ପୁରା ସିଝି ଯାଇଥିଲା ଆଉ ଗ୍ରେଭି ବି, କଲର୍ ବି ବହୁତ ବଢ଼ିଆ ଆସିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ହାଲକା ଟିକେ ଚିକେନ୍ ମସଲା ଗୁଣ୍ଡ, ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ତାପରେ ସେଇଟାକୁ ବି ଭଲ ଭାବରେ ମିକ୍ସ କରି ନେଇଥିଲି। ତାର ଯେଉଁ ବାସ୍ନା ଆସୁଥାଏ ଯେ ବିନା ପିଆଜ ରସୁଣର ଯେଉଁ ବାସ୍ନା ଆଉ ଅଦା ରସୁଣ ପଡ଼ିଲେ ଯେଉଁ ବାସ୍ନା, ଦୁଇଟାର ବହୁତ ହି ଅଲଗା ଅଲଗା। ଏତେ ସୁନ୍ଦର ବାସ୍ନା ଆସୁଥିଲା ଯେ ଘରେ ସମସ୍ତେ ପଚାରୁଥିଲେ ଯେ କ'ଣ ଆଜି ସ୍ପେଶାଲ ବନୁଛି। ତ ମୁଁ ଆଜି ସ୍ପେଶାଲ ଘର ଲୋକଙ୍କ ପାଇଁ ବନେଇ ଦେଇଥିଲି ବିନା ପିଆଜ ରସୁଣରେ ବାଇଗଣ ଆଳୁର ଏ ତରକାରୀଟି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏ ପ୍ରଣାଳୀରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।